କ'ଣ ବୋଇଲେ ମାତ୍ର ମୋର ଟିକେ ଶ୍ରଦ୍ଧା ପାଉଛି କି ମୁଁ ଏ ଭିତରେ କେବେ ଗୋଟେ ବିବାହ କରିଛି। ଆରେ ବିବାହ କଲେ ଦୁଇଟା କଥା, ଗୋଟେ ହେଲା ମୋର ପଇସା ତାଙ୍କର ପଇସା, ତାଙ୍କର ପଇସା ଯୋଉଟା ମୋର ପଇସା, ମାନେ ତାଙ୍କ ପଇସା ଯୋଉଟା ମୋର ପଇସା, ମୋର ପଇସା ଯୋଉଟା ତାଙ୍କର ପଇସା, ତାଙ୍କ ପଇସା ଯୋଉଟା ମୁଁ କିଛି କହିପାରିନି କି ମୋ ପଇସା ଯୋଉଟା ସିଏ କହିପାରିବେ କାହିଁକି ନା ଏଇଟା ତାଙ୍କ ପଇସା। ଓହୋ, ଏତେ କନଫ୍ୟୁଜନ୍ ସବୁଠୁ ଛାଡ଼ି ଦିଅନ୍ତୁ। ହେଲେ ଗହଣା କଥାଟା, ମାନେ ଭାବୁଥିବେ ଯେତେ ଯାକ ଝିଅ ପିଲା ବିଶ୍ୱାସ କରିବେ ସମସ୍ତେ ଏକା ଡେବି ମେଢ଼, ନହେଲେ ଜୁଏଲାରୀ ଦୋକାନ ନେଇ ବୁଲିବାକୁ ବେଶୀ ଶ୍ରଦ୍ଧା ପାଆନ୍ତି, କିନ୍ତୁ ମୁଁ କ'ଣ କରିବି? ନା ମୋର ଅଣ୍ଡର ଅଛି ମୋତେ ସେ ଜୁଏଲାରୀ କିଣିକି ଦେବ, ନା ମୋ ବାପାର ଏତିକି ପଇସା ଅଛି ଯେ ମୁଁ ପୁରା ଗୋଟେ ଗୋଟେ ଡବା ମାତ୍ର ଫିଟେଇ ଦେବି ତ କରୋଡ଼ ଟଙ୍କା ବାହାରି। ଆପଣ ଭାବି ଧୀରୁଭାଇ ଅମ୍ବାନୀର ଝିଅଟାର ବାପା ଗୋଟେ ଡବା ଫିଟେଇ ଦେଲେ କରୋଡ଼ ଟଙ୍କା ଜିନ୍ଦଗୀ କାଳରେ ଦେଖୁଛି ନା, ଏବେ ଯେତିକି ଟଙ୍କା ଦେଖିଛି ମୁଁ କିଣ, କିଏ ପୋଲିସ ଆଜ୍ଞା ମାନେ ବି ଦେଖୁନଥିବେ। ଆଜ୍ଞା ଭାବନ୍ତୁ, ଆପଣ 13 ଟଙ୍କାରେ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିବେ ବୋଲେ 13 ଟଙ୍କା ଆପଣଙ୍କୁ ଡାବୁ ମିଳିବାର, ମାତ୍ର 35 ବର୍ଷ ଚାକିରିରେ ବି ଯଦି ମାସକୁ ଡେଲି ବି ପଇସା ଆପଣଙ୍କର ବଢ଼ିଲା, ସେମିତି କେଉଁ ଡାଡ଼ି ଅଛ ଚଉଦ ପୃଥର କାହାର ଆକା ବଢ଼େନି, ଯଦି ବି ଭାବନ୍ତୁ ସେ ସାର୍ଙ୍କର ବଢ଼ିଗଲା ତାହେଲେ ବଢ଼ି ବଢ଼ି କେତେ ଟଙ୍କା ବଢ଼ିଯିବ ଯେ ମାତ୍ର 35 ବର୍ଷରେ ଏତେ ଏତେ ଟଙ୍କାର ମାଲିକ ବିଶ୍ୱାସ କରିବେ? ଭୁବନେଶ୍ୱର ମାର୍କେଟରେ ଜଣେ ଘର ଭଡ଼ା ଯଦି ନେବାକୁ ଚାହିଁବ ବିଶ୍ୱାସ କର, ସେ ଆଗ ଭାବିବ ଯେ ମୁଁ କେତେ ଟଙ୍କା ରୋଜଗାର କରି, ମୋ ମାଇଗିଣା କେତେ ଟଙ୍କା ରୋଜଗାର କରୁଥିବ, ଦୁଇ ଜଣ ମିଶି କେତେ ଟଙ୍କା ଖର୍ଚ୍ଚ କରୁ, ଆଉ ବଳକା ପଡ଼ିଲେ ମାତ୍ର କେତେ ଟଙ୍କା ଆମର ଘର ଭଡ଼ା ଦେବୁ। ଭାବନ୍ତୁ ସେଇ ଆଜ୍ଞାଙ୍କର ଭୁବନେଶ୍ୱର ମାର୍କେଟରେ ଡବଲ ଷ୍ଟୋରେଜ୍ ଘର 2, ଆଉରୁ ଯେଉଁ ସୁନା ପତ୍ର କଥା କହୁନାହାନ୍ତି ଯେଉଁଥିରେ ମୋର ବେଶୀ ଶ୍ରଦ୍ଧା ବା, ତାଙ୍କେ 1 କିଲୋ ଆଉ କେତେ ଗ୍ରାମ ଗୋଟେ ରଖିଛନ୍ତି, ଆଉ ଚାନ୍ଦି 7 କିଲୋ କେତେ ଗ୍ରାମ ଗୋଟେ ରଖିଛନ୍ତି, ଆଉ ଘରୁ 1 କୋଟି କେତେ ଟଙ୍କା ଗୋଟେ ବାହାରିଛି ବୋଲୁ, ଆଉ କେତେ ଟଙ୍କା ମୁଁ ଗଣିପାରିବି? ମୁଁ ତ ମେନ୍ ଟଙ୍କାଟା ଗଣିକି ତାଟା ଖାଇ ପଡ଼ିଛି, ଆଉ ମୁଁ କ'ଣ କହୁଛି? ଦେଖୁନାହାନ୍ତି ଟଙ୍କା ଗଦି ଯେଉଁ କହନ୍ତିନି, ତୁ ତ ଟଙ୍କା ଗଦିରେ ଶୋଇଛୁ, ଆଉ ହେଡ଼େ ପୁରା ଟଙ୍କା ଗଦିରେ ପୁରା ଶୋଇଛନ୍ତି। ଅଭିମାନିନୀ କଥା କହୁ ନାହିଁ, ମନ ବୁଝୁ ନାହିଁ, କାହାର ମନ ବୁଝିବ ଭାଇ, ମାତ୍ର ତମେ ତାଙ୍କର ସବୁ ଟଙ୍କା ଜବତ କରିଦେଲ, କେତେ କଷ୍ଟ ପଡ଼ିକି କେତେ କାହାକୁ ଚନ୍ଦନ ମାରିକି ସିଏ ପଇସା ରୋଜଗାର କରିଥିବେ, ତମେ ଥରେ କେରେ କରିଦେଲ, ଦେଖୁନ କେମିତି ମୁହଁ ଭାଙ୍ଗି ଯାଇଛି, ନାଇଁ ସରି ମନ ଭାଙ୍ଗି ଯାଇଛି ତାଙ୍କେ। କୁବେର ସାର ଶ୍ରୀ ଶ୍ରୀ 50-60 ଥର ଶ୍ରୀ ନଗେଇଲେ ବି ତାଙ୍କ ଟଙ୍କା କମିଯିବ ନାହିଁ, ବଢ଼ିଯିବ ନାହିଁ, ନାହିଁ କମିଯିବ ବା ଭାଇ, ନେଇଗଲେଣି ତାଙ୍କେ ହେଉଛନ୍ତି ଗୟା ସାର। ଆଜ୍ଞା ଏଇ ଯେଉଁ ସାର୍ ଜଣଙ୍କ ନୁହେଁ କି, ତାଙ୍କର ଆୟ ଠାରୁ 290 ଗୁଣ ଟଙ୍କା ଆଜ୍ଞା ତାଙ୍କ ପାଖରେ ଅଛି। ଆଜ୍ଞା ଆଗରୁ ଜାଣିଥିଲି ଡବଲ ପଇସା ଅଛି, ତ୍ରିପଲ ପଇସା ଅଛି, 290 ମୋତେ ଏଇଟା ଦେଇଦେଉନ ନା, ଗରିବ ଲୋକ ମାଣ୍ଡିଦେଉନ, କୋଭିଡ ଗଲା ଯେ ଲୋକ ଖାଇବାକୁ ମିଳନ, ଚୁଡ଼ା ଚାଉଳ ନଥିଲା, ଭାଇ ତମେ ସବୁ ଯାକ ଆକା ନେଇ ଘରେ ପୁରେଇ ଦେଇଛ କି? ହଁ ଏବେ ତମେ ଘରେ ପୁରେଇଥିଲ, ଏବେ ତମ ଘର ସବୁ ପଶିଗଲେଣି, ଏବେ ଦେଖ ସମ୍ବାଳ। ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ସରକାର ଏଠି କହୁଛନ୍ତି ଲାଞ୍ଚର ପ୍ରଶ୍ନ ଉଠୁନି, ଲାଞ୍ଚ କାହିଁ ନେଇପାରିବେନି, ଯଦି କିଏ ଲାଞ୍ଚରେ ଧରା ପଡ଼ନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ, ହେଲେ ମୁଁ ଯେତିକି ଜାଣିଛି ମାନେ ଚାନ୍ଦିନୀ ଯେତିକି ବୁଝିଛି, ଆଜି ପର୍ଯ୍ୟନ୍ତ ଯେତେ ଯାକ ଭିଜିଲାନ୍ସ ସାର୍ ମାନେ ମାଡ଼ି ବସିକି କରିଦେଇଛନ୍ତି, ସେ ସମସ୍ତଙ୍କଠୁ ମାନେ 80% ସାର୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସାର୍, ସେଥିରୁ 70% ହେଉଛନ୍ତି ଏ କ୍ଲାସ୍ ଅଫିସର, ତାହେଲେ ଏମାନେ କ'ଣ ନେଉଛନ୍ତି? ଘୁଷ ନେଉନାହାନ୍ତି ଆଉ କ'ଣ ଜବରଦସ୍ତି ନେଉଛନ୍ତି? ସାର୍ ନିଅନ୍ତୁ, ସାର୍ ନିଅନ୍ତୁ, ଏମିତି କ'ଣ କରୁଥିବେ? ମାନେ କହୁଥିବେ ଆଣିଦିଅ ନହେଲେ କାମ ହବାର ନାହିଁ, ଏଁ ବୁଝିଲ ଏମିତି କହୁଥିବେ? ମୁଁ ବୁଝିପାରୁନି, ତାହେଲେ ଏଠି ଜଗୁଛନ୍ତି ତ କ'ଣ ଜଗୁଛନ୍ତି? ଆ ଜଗୁନାହାନ୍ତି ସାର୍, ପୁରା ବଡ଼ ବଡ଼ ଅକ୍ଷରେ ମାଇକି ପୁରା ଗଦା ହେଇଛି, ସାର୍ କ'ଣ କହିଲେଣି ଶୁଣନ୍ତୁ। ଆଉ ସର୍ଚେଜ୍ ଚାଲିଥିଲା ଅଗେନଷ୍ଟ ଶ୍ରୀ ଗୟା ସାନ୍ତ୍ର, ଯିଏକି ବର୍ତ୍ତମାନ ଜଏଣ୍ଟ ମ୍ୟାନେଜର ହେଉଛନ୍ତି ଇଟ୍ଖୋଲରେ, ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେଜ୍ ଚାଲିଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି ଓଭର 10 କ୍ରୋର୍ ରୁପିଜ୍ର ଡିସ୍ପ୍ରପୋର୍ସନେଟ୍ ଆସେଟ୍ ଆମେ ଅନର୍ଥ କରିଛୁ, ବିଚ୍ ଇନକ୍ଲୁଡ୍ସ 1 କ୍ରୋର୍ 6 ଲକ୍ଷ ରୁପିଜ୍ କ୍ୟାସ୍, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ 2 ଲୋକେସନ୍ରୁ ବାହାରିଥିଲା, ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ
ଏନ୍ୟୁମେରେସନ୍ କରିଛୁ। 16 ଆକାଉଣ୍ଟ ତାଙ୍କର ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ଗୋଲ୍ଡ ପାଖାପାଖି 1 kg 96 grams, ସିଲଭର 7 kg 500 grams, 2 ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ ଭୁବନେଶ୍ୱରରେ। 35 ବର୍ଷ ହେଲାଣି ସେ ଚଳୁ କରୁଛନ୍ତି, ଆପଣ ଦେଖିପାରିଲେ ନାହିଁ, ଏବେ ଦେଖିକି ଧରିକି ଭାରି ଖୁସି ହେଉଛନ୍ତି, କିନ୍ତୁ ମୁଁ ବୁଝିପାରୁନି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଉଛି, କେବେ କିଏ ମାତ୍ର ଚିନ୍ତା କରିଛନ୍ତି ଏଇମାନଙ୍କୁ ଟଙ୍କା ଦେଇ ଦେଇ କେତେଟା ଲୋକ କିଅଣ ହେଇଥିବେ। ହୁଏତ କିଏ ଆତ୍ମହତ୍ୟା କରିଥିବ, କିଏ ଘର ଛାଡ଼ିକି ପଳେଇଥିବ, କାହିଁ ସର୍ବଶାନ୍ତ ହେଇଯାଇଥିବ, କିନ୍ତୁ ଏମାନେ କୁବେର, କିନ୍ତୁ ଆପଣ ସେଇ କୁବେରମାନଙ୍କୁ ଧରିକି ଆଚିଭମେଣ୍ଟ କ୍ଲିୟର କରିବେ। ଆମେ ସବୁ ପୁରା କରିଦେଇଛୁ ମାଇକ୍ ସାମ୍ନାରେ, ଆମେ ପୁରା ଏଇଟା କରିଦେଇଛୁ ସେଇଟା କରିଦେଇଛୁ, ଏତେ ଟଙ୍କା ଜବତ କରିଦେଇଛୁ, ଏ ଲୋକଙ୍କୁ ଧରିଦେଇଛୁ, ତାଙ୍କର ଚାକିରି ଖାଇଦେଇଛୁ। ଆଗରୁ ହେଇଥିଲା ଆଜ୍ଞା ଭଲ ହେଇଥାନ୍ତି, 35 ବର୍ଷ ନଟ୍ ଏ ସ୍ମଲ୍ ପିରିୟଡ଼, ବହୁତ ଲମ୍ବା ଟାଇମ୍। ତାର ତାଙ୍କେ ଯଦି ଟଙ୍କାଟେ ଲେଖା ବି କେଉଁଠି କେଉଁଠି ବାହାର ଜାଗାରେ ରଖିଥିବେ, ତାଙ୍କ ବଂଶଜ ବସି ବସି ଖାଇବେ ଯେତିକି ଟଙ୍କା ଆମେ ଦେଖିଲୁଣି। ଜଣଙ୍କର ଦରମା 1300 ଟଙ୍କା, ତାଙ୍କେ 35 ବର୍ଷ ଭିତରେ ଏତେ ଏତେ ଟଙ୍କାର ମାଲିକ ହେଇଯାଉଛନ୍ତି, କଟକରୁ ଭୁବନେଶ୍ୱରରୁ ବାହାରେ କୁଆଡ଼େ କୁଆଡ଼େ ମାତ୍ର ଦେଖିବେ, ଭରା ଭରା ଜମି ପକାଇଛନ୍ତି, ଭରା ଭରା ଘର, ଭରା ଭରା ପଇସା, ଭରା ଭରା ସୁନା, ଭରା ଭରା ରୂପା, ଆଉଛି କେଉଁଠି ଆମମାନଙ୍କୁ ନା ତଣ୍ଟି ଚିପିକି, ଆମ ଭଳିଆ କିଛି ଗରିବ ଲୋକମାନଙ୍କୁ ତଣ୍ଟି ଚିପିକି, ଆଉ ଆପଣ ଗୋଟେ ଦିନରେ ସେମାନଙ୍କୁ ଧରିକି ତାଳି ବାଡ଼ଉଛନ୍ତି। ବାଡ଼ନ୍ତୁ ଆଜ୍ଞା, ଏମିତି ବହୁତ ଲୋକ ବି ରାସ୍ତାରେ ତାଳି ବାଡ଼ଉଛନ୍ତି, ମୋତେ କାହିଁକି ସର୍ଦ୍ଦ ଲାଗୁନି ତାଳି ବଜାଇବାରେ। ଦେଖନ୍ତୁ ଆପଣଙ୍କୁ ଯାହା ଠିକ୍ ଲାଗୁଛି, କିନ୍ତୁ ମୁଁ ଏତିକି ତ ଆଖି ବନ୍ଦ କରି କହିବି, ସରକାର ଯେଉଁଟା କହିଛନ୍ତି କି ଏଠି PC କାରବାର ବନ୍ଦ, ହେଠି PC କାରବାର ଓପନ, କିନ୍ତୁ ଯିଏ ଆପଣଙ୍କୁ ବୋଧେ ପର୍ସେଣ୍ଟେଜ୍ ନ ଦିଏ ଆପଣ ତାକୁ କରିଦିଅନ୍ତି, ଧରା ପଡ଼ିଗଲା। ଆଉ ଯଦି ଆପଣ ସତରେ ଏମିତି କରିନାହାନ୍ତି, ଆପଣ କାହାଠୁ PC ନେଇନାହାନ୍ତି, ଆଉ PC କାରବାରରେ ଖିଲାପ ହେଇନାହିଁ ବୋଲି ଆପଣ ତାଙ୍କୁ ଧରିନାହାନ୍ତି, ତାହେଲେ ଆଉ 5-6 ଜଣଙ୍କୁ ବଡ଼ A1 ଅଫିସରଙ୍କୁ ଧରିକି ଦେଖାନ୍ତୁ, ତାପରେ ମୁଁ ଆପଣଙ୍କ ପାଇଁ ତାଳି ବଜାଇବି।